ଗୋଟିଏ ଜଙ୍ଗଲରେ ଶକ୍ତିଶାଳୀ ସିଂହ ରହୁଥିଲା। ସେ ସବୁ ଜଣକୁ ଡରାଉଥିଲା କାରଣ ସେଇଠାରେ ସେ ଜଙ୍ଗଲର ରାଜା। ଗୋଟେ ଦିନ ସେହି ସିଂହ ମିଳିଲା ଗୋଟେ ଛୋଟ ବିଲୁଆ ସହ। ବିଲୁଆ କହିଲା, ମୋତେ ଖାଇବ ନାହିଁ, ମୁଁ ତୁମ ପାଇଁ କିଛି ସାହାଯ୍ୟ କରିପାରିବି। ସିଂହ କହିଲା, ତୁମେ ଏତେ ଛୋଟ କେମିତି ସହାୟତା କରିପାରିବ? କିନ୍ତୁ ସେ ଭଲ ମନରେ ବିଲୁଆକୁ ଛାଡ଼ିଦେଲା। କିଛି ଦିନ ପରେ ସିଂହ ଶିକାରୀଙ୍କୁ ଜାଲରେ ଧରା ପଡ଼ିଲା। ସେ ଯେତେ ଚେଷ୍ଟା କଲା ଜାଲ ଫାଟିଲା ନାହିଁ। ହଠାତ୍ ବିଲୁଆ ସେଠାରେ ଆସିଲା ଏବଂ ତାର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟିଦେଲା। ସିଂହ ମୁକ୍ତି ହେଲା। ସିଂହ କହିଲା, ଆଜି ବୁଝିଲି, କେହି କେବେ ଛୋଟ କିମ୍ବା ବଡ଼ ନୁହେଁ, ସହାୟତା ଯେକୌଣସି ଠାରେ ଆସିପାରେ। ଏହି ଗପଠୁ କଣ ଶିଖିବାକୁ ପାଇଲା ପିଲାମାନେ? ଛୋଟକୁ ଅବହେଳା କରିବା ଉଚିତ ନୁହେଁ। ସମୟରେ ସେଇଠାରେ ମଧ୍ୟ ବଡ଼ ସହାୟତା ମିଳିପାରେ। ପୁରୁଣା ଦିନର କଥା। ଗୋଟେ ଘନ ଘୋର ଜଙ୍ଗଲରେ ବାଘ ଓ ବିଲୁଆ ଏତେ ସହିତ ରହୁଥିଲେ। ବିଲୁଆ ବହୁତ ବୁଦ୍ଧିମାନ କିନ୍ତୁ ଛୋଟ ହେଲେ, ଆଉ ବାଘ ବହୁତ ଶକ୍ତିଶାଳୀ କିନ୍ତୁ ଜୋର ଗର୍ବୀ। ଦିନେ ବାଘ କହିଲା, ଏ ବିଲୁଆ, ମୁଁ ବଡ଼ ଶକ୍ତିଶାଳୀ। ମୋ ପାଖରେ ଶତ୍ରୁକୁ ହରାଇବା ପାଇଁ ଅନେକ ଚାଲ ଅଛି। ତୋ ପାଖରେ କେତେ? ବିଲୁଆ ହସିକି କହିଲା, ମୋ ପାଖରେ ମାତ୍ର ଗୋଟିଏ ଚାଲ ଅଛି, କିନ୍ତୁ ସେଇଠାରେ ମୋ ପ୍ରାଣ ବଞ୍ଚିଯିବ। ବାଘ ହସିକି କହିଲା, ଗୋଟିଏ ଚାଲ, ଏତିକିରେ କିପରି ବଞ୍ଚିବୁ? ସେତେବେଳେ ଦୂରରୁ ଶିକାରୀଙ୍କ ଆସିବାର ଶବ୍ଦ ଶୁଣିଲା। କୁକୁରମାନେ ଭଗା ବଢ଼ାଇଥିଲେ। ବିଲୁଆ ତାର ଏକମାତ୍ର ଚାଲ ବ୍ୟବହାର କରି ବେଗରେ ଗଛରେ ଚଢ଼ିଗଲା ଏବଂ ଉଚ୍ଚ ଡାଲରେ ବସିଗଲା। ବାଘ ଏତେ ଅନେକ ଚାଲ ମନେ କରିବାରେ ବ୍ୟସ୍ତ ହୋଇଗଲା। ଯେଉଁଠି ବ୍ୟବହାର କରିବେ, କୁକୁରମାନେ ଆସି ତାକୁ ଘେରି ଧରିଦେଲେ। ବିଲୁଆ ଉପରୁ କହିଲା, ଦେଖିଛୁ ବାଘ ଭାଇ, ଅଧିକ ଚାଲ ଥିଲେ କାମ ହୁଏନି। ଯେତେବେଳେ ଗୋଟିଏ ଠିକ୍ ଚାଲ ବହୁତ ପ୍ରାଣଦାୟକ ହୋଇଥାଏ। ଏହି ଗପଠୁ କଣ ଶିଖିବାକୁ ପାଇଲା ପିଲାମାନେ? ଜୀବନରେ ଅଧିକ ବୁଦ୍ଧି ଗଢ଼ିବା କିନ୍ତୁ ସମୟରେ ଠିକ୍ ବ୍ୟବହାର କରିବାଟା ହିଁ ସବୁଠାରୁ ଦରକାର।